ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବନେଇବା ଆମ ସମସ୍ତଙ୍କ ଫେଭରେଟ୍ ଚିକେନ୍ କଷା। ଚାଲନ୍ତୁ ଦେଖନ୍ତୁ ଚିକେନ୍ ଗୁଡ଼ା ସବୁ ଏମିତି ଧୋଇ ନେବେ ମୋର, କାରଣ ଲେଗ୍ ପିସ୍ ଗୁଡ଼ାକ ଅଛି ସେଇଥିପାଇଁ ମୁଁ ଲେଗ୍ ପିସ୍ ଗୁଡ଼ାକ ଧୋଇ ନେଇଛି। ଦେଖନ୍ତୁ ଚିକେନ୍ଟା ମୋର ଭଲସେ ଲୁଣ ଦେଇକି ଧୋଇ ଦେଇଛି, କାରଣ ଲୁଣ ଦେଇକି ଧୋଇଦେଲେ ବହୁତ ଭଲସେ ସଫା ହୋଇଯାଏ, ସେଇଥିପାଇଁ ମୁଁ ଲୁଣ ଦେଇକି ମୁଁ ଆକୁ ଭଲସେ ଚିକେନ୍ଟାକୁ ଧୋଇ ନେଇଯାଇଛି। ଚାଲନ୍ତୁ ତରକାରୀ ଷ୍ଟାର୍ଟ କରିବା। ତେଲ ମୁଁ ସୋରିଷ ତେଲ ୟୁଜ୍ କରିଛି, ସେଇଥିରେ ଗୋଟେ ତେଜପତ୍ର ପକାଇ ନେଇଛି, ଅଳ୍ପ ଟିକେ ନାକୁ ଡାଲଚିନି ପକାଇ ଅଳ୍ପ ଟିକେ ଛୋଟିଆ ଗୁଣ୍ଡଟେ ଡାଲଚିନି ପକାଇ ଦେଇଛି, ତା ଦେହରେ ଅଳ୍ପ ଜିରା ମୁଁ ପକାଇ ନେଇଛି, ଏଇଗୁଡ଼ାକ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ପକାଇ ନେବି କଞ୍ଚା ଲଙ୍କା ଦୁଇଟା ପକାଇ ନେବେ, କଞ୍ଚା ଲଙ୍କାକୁ ଟିକେ ଫୁଟିବା ପାଇଁ ଦେବେ, ଏବେ ଟିକେ ନାକୁ କରିଆ ପତ୍ର ପକାଇ ନେବେ, ୟାକୁ ଟିକେ ଭଲସେ ମିକ୍ସ କରିନେବା, କାରଣ ଏ ତରକାରୀଟା ବହୁତ ହି ଟେଷ୍ଟି ବହୁତ ହି ବଢ଼ିଆ ଲାଗିଥାଏ, ଯେମିତିକି ହୋଟେଲ ରେଷ୍ଟୁରାଣ୍ଟ ପରି। ତାପରେ ପକାଇ ନେବା ଆମର ପିଆଜ, ମୁଁ ଆଗରୁ କାଟିକି ରଖିଥିଲି ପିଆଜ ଗୁଡ଼ାକ ସବୁ ଏଇଥିରେ ମୁଁ ପକାଇ ନେବି। ଆପଣମାନେ ପିଆଜର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ମୁଁ କାରଣ ଏଇଠି ଅଧ କିଲେ ଚିକେନ୍ ଯେଉଁ କରୁଛି ସେଇଥିପାଇଁ ମୁଁ ଟିକେ ଅଧିକ ପିଆଜ ନେଇଛି, ଆପଣମାନେ ପିଆଜର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ୟାକୁ ଭଲସେ ମିକ୍ସ କରିନେବା, ଗୋଟେ 5 ମିନିଟ୍ ଛାଡ଼ିନେବା, ଏଗୁଡ଼ା ଲାଲ ଲାଲ ହୋଇଯିବ, ଦେଖନ୍ତୁ ପିଆଜ ଗୁଡ଼ା ଏମିତି ଲାଲ ଲାଲ ହୋଇଗଲାଣି, ଦେଖିଲେ ନା ଏମିତି ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଅଳ୍ପ ଟିକେ ନାକୁ ପକାଇ ନେବା ଆମ ଅଦା ରସୁଣ ପେଷ୍ଟ, ଆଗରୁ କରିକି ରଖିଦେଇଥିବେ ତ ଅଦା ରସୁଣ ପେଷ୍ଟଟାକୁ ମୁଁ ଏଇଠି ପକାଇ ନେଉଛି। ଆପଣ ଅଦା ରସୁଣ ପେଷ୍ଟ ବି କମ୍ ବେଶୀ କରିପାରିବେ, କାରଣ ମୁଁ ବେଶୀ ଅଦା ରସୁଣ ପେଷ୍ଟ ପକାଇନି, ଅଳ୍ପ ଟିକେ ନାକୁ ପକାଇଛି। ୟାକୁ ଆଉ ଥରେ ଗୋଟେ 5 ମିନିଟ୍ ଭଲସେ ମିକ୍ସ କରିକି ୟାକୁ ଘୋଡ଼େଇ ନେବା। ଦେଖନ୍ତୁ ମସଲାଟା ପୁରା କଷି ହୋଇଗଲାଣି, ଏବେ ପକାଇ ନେବା ଶୁଖା ମସଲା, ଏଇଥିରେ ମୁଁ ଅଳ୍ପ ଟିକେ ନାକୁ ଲଙ୍କା ଗୁଣ୍ଡ ମୁଁ ପକାଇ ନେଇଛି, ଅଳ୍ପ ଟିକେ ନାକୁ ହଳଦୀ ପକାଇ ନେଇଛି, ଅଳ୍ପ ଟିକେ ନାକୁ ଲୁଣ ପକାଇ ନେଇଛି, ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇ ପାରିବେ। ଏବେ ପକାଇ ନେବା ଅଳ୍ପ ଟିକେ ନାକୁ ଚିକେନ୍ ମସଲା, ଦେଖନ୍ତୁ ଏବେ ଟିକେ ନାକୁ ପକାଇ ନେବା ଗରମ ମସଲା, କାରଣ ଆଧିରେ ବହୁତ ହି ଟେଷ୍ଟି ଫ୍ଲେଭର ଆସିଥାଏ ବହୁତ ହି ବଢ଼ିଆ ଲାଗିଥାଏ। ୟାକୁ ଆଉ ଥରେ ମିକ୍ସ କରିନେବା, ଦେଖନ୍ତୁ ଏମିତି ଭଲସେ ଗୋଳେଇ ନେବେ, ଗୋଳେଇ ଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ, ସ୍ମେଲ୍ଟା ବି ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଇଠି କଢ଼େଇ ଚେଞ୍ଜ କରିଦେଇଛି, କାରଣ ସେ କଢ଼େଇରେ ହେବନି ସେଇଥିପାଇଁ ମୁଁ କଢ଼େଇ ଚେଞ୍ଜ କରିନେଇଛି। ଚାଲନ୍ତୁ ମସଲାଟା କଷିବା, ଦେଖନ୍ତୁ ମସଲାଟା ପୁରା କଷି ହୋଇଗଲାଣି, ଦେଖିଲେ ନା ତେଲ ସବୁ ଛାଡ଼ିଗଲାଣି। ଏବେ ଯେଉଁ ଆଗରୁ ଧୋଇ ଦେଇକି ରଖିଥିବା ନା ଆମେ ଚିକେନ୍ ଗୁଡ଼ାକ, ସେଇ ଚିକେନ୍ ଗୁଡ଼ାକ ସବୁ ଏବେ ଆମେ ପକାଇ ନେବା। ନିହାତି ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ, ନିହାତି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏଇ ଷ୍ଟାଇଲରେ ଚିକେନ୍ଟାକୁ, ନିହାତି ଥରେ କରନ୍ତୁ। ଚାଲନ୍ତୁ ମୁଁ ଚିକେନ୍ ଗୁଡ଼ା ସବୁ ପକାଇ ନେଇଛି, ଏବେ ଆଉ ଥରେ ଭଲସେ ମିକ୍ସ କରିନେବା ଚିକେନ୍ ଗୁଡ଼ା ସବୁ, ଦେଖନ୍ତୁ ମୁଁ ଚିକେନ୍ ଗୁଡ଼ା ସବୁ ଭଲସେ ମିକ୍ସ କରିନେଇଛି, ୟାର ଟେଷ୍ଟଟା ତ ପୁରା ଲାଜବାବ ରହିବ, ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ ଚିକେନ୍ ଗୁଡ଼ା ସବୁ ଭଲସେ କଷି ହୋଇଗଲାଣି, ଦେଖିଲେ ନା ଏଇ ଟାଇପ୍ର ଚିକେନ୍ ଗୁଡ଼ା ସବୁ କଷି ହୋଇଯିବ, ଆଉ ଟିକେ ନାକୁ ଘୋଡ଼େଇ ନେବା 5 ମିନିଟ୍। ଏବେ ମୁଁ ଗୋଟେ ଜାର୍ରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ପେଷ୍ଟ କରିନେଇଛି, ତା ଦେହରେ ଅଳ୍ପ ଟିକେ ନାକୁ ଦହି ପକାଇ ନେବା, କାରଣ ଦହିରେ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ, ତାପରେ ଫ୍ଲେଭର୍ଟା ବି ଭଲ ଲାଗିଥାଏ, ଗ୍ରେଭିଟା ବି ବହୁତ ବଢ଼ିଆ ହୋଇଥାଏ। ୟାକୁ ଟମାଟୋ ଦେହରେ ଦହିଟାକୁ ମିକ୍ସ କରିନେବା। ଚାଲନ୍ତୁ ଏବେ ଚିକେନ୍ରେ ପକାଇବା ସେ ଟମାଟୋ ପ୍ୟୁରିଟା, ଚିକେନ୍ ଗୁଡ଼ା ଏମିତି ଯେଉଁ କଷି ହେଉଛି ନା, କଷି ହେବା ଭିତରେ ଏବେ ସେ ଟମାଟୋ ପ୍ୟୁରି ଯେଉଁ କରିଛେ ଆମେ ନା, ଦହି ଆଉ ଟମାଟୋକୁ ଯେଉଁ ମିକ୍ସ କରିଛେ ସେଇଟା ୟା ଦେହରେ ପକାଇ ନେବା। ଆପଣମାନେ ଚାହିଁଲେ ଏମିତି ପ୍ୟୁରି ଜାଗାରେ ଟମାଟୋ ପେଷ୍ଟ ଜାଗାରେ ଆପଣ କାଟିକି ବି ପକାଇ ପାରିବେ, କିନ୍ତୁ ପେଷ୍ଟଟା ପକାଇଲେ ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟି ବି ହୋଇଥାଏ। ଚାଲନ୍ତୁ ଆକୁ ଆଉ ଥରେ ଟିକେ ନାକୁ ମିକ୍ସ କରିନେବା, ମିକ୍ସ କରିକି ଗୋଟେ 5 ମିନିଟ୍ ଘୋଡ଼େଇ ନେବା, କାରଣ ଟମାଟୋ ଦହିଟା ଟିକେ ସିଝିଯିବ। ଦେଖନ୍ତୁ ମୁଁ ଏମିତି ଘୋଡ଼େଇ ନେଉଛି,
ଦେଖନ୍ତୁ ମୋ ଚିକେନଟା ପୁରା ରେଡ଼ି ହୋଇଗଲାଣି, ଦେଖିଲେ ନା ତେଲ ପୁରା ଛାଡ଼ିଗଲାଣି, ଚିକେନ ଗୁଡ଼ା ବି ସବୁ ସିଝିଗଲାଣି। ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ। ୟାକୁ ତ ଭାତରେ ଖାଅ, ରୁଟିରେ ଖାଅ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। ଏମିତି ବାର ବାର କଷିବା ପାଇଁ ପଡ଼ିଥାଏ, ଘୋଡ଼େଇ ଘୋଡ଼େଇ କଷିବେ, ନହେଲେ ହେବନି। ଚାଲନ୍ତୁ ମୁଁ ଆଉ ଟିକେ ନାକୁ ଘୋଡ଼େଇ ନେବି। ଦେଖିଲେ ଘୋଡ଼େଇ ସାରିଲା ପରେ ତା'ର ତେଲ ମସଲାଟା ସବୁ ପୁରା କଷି ହୋଇଯାଏ, କଷି ହୋଇଯାଇକି ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ ମୋ ଚିକେନଟା ପୁରା କଷି ହୋଇଗଲାଣି। ଦେଖନ୍ତୁ ଚିକେନଟା ପୁରା କଷି ହୋଇକି ତେଲ ସବୁ ଛାଡ଼ିଗଲାଣି। ଆଧରେ ପାଣି ଅଳ୍ପ ୟୁଜ୍ କରିବେ, ବେଶୀ ୟୁଜ୍ କରିବେନି, କାରଣ ଏଇଟା ଚିକେନଟା ଗ୍ରେଭି ଗ୍ରେଭି ରହିବ। ତାପରେ ବେଶୀ ଜୁସି ଜୁସି ରଖିଲେ ବି ଆଳୁ ଚିକେନ ବି ପକାଇକି କରିପାରିବେ, କାରଣ ମୁଁ ଏଇଟା ଖାଲି ଚିକେନ କରୁଛି ନା, ତ ସେଇଥିପାଇଁ ମୁଁ ଆଧରେ କିଛି ପକାଉନି ବେଶୀ। ଦେଖନ୍ତୁ ଚିକେନଟା ଏମିତି ସିଝୁଛି, ଚିକେନଟା ସିଝୁଛି। ମୁଁ ଅଳ୍ପ ଟିକେ ନାକୁ ଗରମ ପାଣି ମୁଁ ଏଇଠି ପକାଇ ନେବି, ମୁଁ ଗରମ ପାଣି ସାଇଡ଼୍ରେ କରିକି ରଖିଛି, ତ ଗରମ ପାଣି ଏଇଠି ଟିକେ କରିନେଉଛି, କାରଣ ଗରମ ପାଣିରେ ପକାଇଲେ ତା'ର ଟେଷ୍ଟ ଆଉ ତା ଝୋଳଟା ବି ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ ମୁଁ ଚିକେନ ଗୁଡ଼ା ପାଣି ପକାଇ ନେଇଛି, ଏବେ ଆଉ ଟିକେ ନାକୁ ଗୋଳେଇ ନେବା, ୟାକୁ ଭଲସେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଅଳ୍ପ ଟିକେ ନାକୁ କସ୍ତୁରୀ ମେଥି ଏଇଠି ୟୁଜ୍ କରିବେ, ଆପଣମାନେ ପାଖରେ ଥିଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଟିକେ ନାକୁ କସ୍ତୁରୀ ମେଥି ଆମେ ପକାଇ ନେବା, କାରଣ କସ୍ତୁରୀ ମେଥିରେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ, ବହୁତ ଟେଷ୍ଟି ବି ବହୁତ ଭଲ ଲାଗିଥାଏ। କସ୍ତୁରୀ ମେଥି ପକା ସରିଲାଣି, ୟାକୁ ଆଉ ଥରେ ଭଲସେ ମିକ୍ସ କରିନେବା। କସ୍ତୁରୀ ମେଥି ପକାଇ ସାରିଲା ପରେ ଅଳ୍ପ ଟିକେ ନାକୁ ମିକ୍ସ କରିନେବେ, ଘୋଡ଼େଇ ନେବେ। ଦେଖନ୍ତୁ ମୋ ଚିକେନ ତରକାରୀଟା ପୁରା ରେଡ଼ି ହୋଇଗଲାଣି, କେମିତି ଲାଗୁଛି କ'ଣ କମେଣ୍ଟ କରିବା ନିହାତି ଭୁଲିବେନି। ଭଲ ଲାଗିଲେ ନିହାତି ଥରେ ଟ୍ରାଏ କରନ୍ତୁ। ଏବେ ଟିକେ ନାକୁ ଚିକେନ ମସଲା ଆମେ ଏଇଠି ପକାଇ ନେବା, ଲାଷ୍ଟ ହୋଇଗଲାଣି ନା ତରକାରୀ, ସେଇଥିପାଇଁ ଅଳ୍ପ ଟିକେ ନାକୁ ଚିକେନ ମସଲା ଏଇଠି ପକାଇ ନେବା। ଏବେ ଆଉ ଟିକେ ନାକୁ ଗରମ ମସଲା ପକାଇ ପାରିବା, ମୁଁ ପକାଇ ଦେଇଛି ଗରମ ମସଲା, ଚିକେନ ମସଲା ଦୁଇଟା ପକାଇ ନେଇଛି, ୟାକୁ ଆଉ ଥରେ ଭଲସେ ମିକ୍ସ କରିନେବା। ଦେଖନ୍ତୁ ଚିକେନ ତରକାରୀ ପୁରା ରେଡ଼ି ହୋଇଯାଇଛି, କେମିତି ଲାଗୁଛି କ'ଣ କମେଣ୍ଟ କରିବା ଭୁଲିବେନି, ନିହାତି ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କ'ଣ କମେଣ୍ଟରେ ନିହାତି ଜଣାଇବେ। ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିବା ପାଇଁ ଥ୍ୟାଙ୍କ ୟୁ ସୋ ମଚ୍। ୱେଲକମ୍ ଟୁ ମାଇ ଚ୍ୟାନେଲ।